ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଗାଁର ତୁଳାରାମ ମାଝୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଗାଁର ତୁଳାରାମ ମାଝୀ ସ୍ତ୍ରୀ ଦଶରୀ ମାଝୀ ଓ ପୁଅ ଦୁଇ ଝିଅଙ୍କୁ ନେଇ ଝିଟା ମାଟିର ଭଙ୍ଗା ଘରେ ଜୀବନ କାଟୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଗରିବ ଖଟିଖିଆଙ୍କ ପାଇଁ ତିଆରି ହେଉଛି ଅନେକ ଯୋଜନା। ମାତ୍ର ଅନେକ ସମୟରେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଗାଁର ତୁଳାରାମ ମାଝୀ। ନା ଅଛି ବ୍ୟାଙ୍କ ଆକାଉଣ୍ଟ, ନା ଅଛି ଜବ୍ କାର୍ଡ। ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି ତୁଳାରାମ। ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ ଛଅ ପ୍ରାଣୀ କୁଟୁମ୍ବ ଦୁଇ ଓଳି ଦୁଇ ମୁଠା ପେଟପୁରା ଖାଇବାକୁ ପାଉନଥିବା ବେଳେ ଘର ତିଆରି କଥା ପଚାରେ କିଏ? ଏପରି ସ୍ଥଳେ ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣିନଥିବା କହିଛନ୍ତି ତୁଳାରାମ। ତେଣୁ ବାଧ୍ୟ ହୋଇ ପଲିଥିନ୍ ତଳେ କାଟୁଛନ୍ତି ଦିନ। ସେପଟେ ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ବ୍ଲକ ପ୍ରଶାସନ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା ତାଙ୍କରି କଥା ଶୁଣିବାକୁ କେହି ନାହାନ୍ତି। ସରକାର ଗରିବ ଅସହାୟଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବାର ଡିଣ୍ଡିରା ପିଟୁଥିବା ବେଳେ ତୁଳାରାମଙ୍କ ପରିବାରର ସ୍ଥିତି ଦେଖିଲେ ସରକାରୀ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ପଲିଥିନ୍ ତଳେ ରହୁଛନ୍ତି ତାହା ନୁହେଁ, ଏହି ଘରେ ମଧ୍ୟ ରୋଷେଇ କାର୍ଯ୍ୟ ହେଉଛି। ଜଣେ ଜଣେ ଅଯୋଗ୍ୟ ହିତାଧିକାରୀ ଦୁଇ ଦୁଇଟା ପକ୍କା ଘର ହାତେଇ ନେଉଥିବା ବେଳେ ଯୋଗ୍ୟ ହିତାଧିକାରୀଟି ଆବାସ ଯୋଜନାରୁ ବଞ୍ଚିତ ହେବା ସରକାରୀ ଯୋଜନା ପ୍ରତି ଉପହାସ ନୁହେଁ କି? ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁଳାରାମଙ୍କ ପରିବାରକୁ ଘର ଯୋଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ପ୍ରତିନିଧି ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।